ଓମ୍ ନମ ଭଗବତୀ ବାସୁଦେବାୟ ନମ ନମସ୍କାର ବନ୍ଧୁଗଣ ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ବନ୍ଧୁଗଣ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ତେଇଶ ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ କେଉଁ ପ୍ରକାରର ଆଜିର ଦିନକୁ ଆପଣ ପ୍ଲାନିଂ କରିବେ ଆପଣଙ୍କର ଆଜି ଲଭ୍ ଲାଇଫ୍ କିପରି ରହିବ ଆପଣଙ୍କ କ୍ୟାରିୟର୍ କିପରି ରହିବ ବିଜନେସ୍ କିପରି ରହିବ ବ୍ୟାପାର କିପରି ରହିବ ସ୍ୱାସ୍ଥ୍ୟ କିପରି ରହିବ ଶିକ୍ଷା କିପରି ରହିବ ସେ ବିଷୟରେ ଜାଣିବା କେଉଁ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ଅବଲମ୍ବନ କରିବାକୁ ପଡ଼ିବ ଜୀବନର ପ୍ରତିଟି ସ୍ଥିତି ବିଷୟରେ କହିବୁ କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲ୍ରେ ନୂଆ ଆସୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ଆଗକୁ ଅପଲୋଡ଼୍ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ତେଇଶ ତାରିଖର ଦିନ ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ ଆଜି କହିବୁ ତ ଜୀବନ ସାଥୀଙ୍କ ଦ୍ୱାରା ଆଜି ଆପଣଙ୍କୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ ତା ସହିତ ସେସବୁ ପାଇଁ ସମ୍ବନ୍ଧ ଆପଣଙ୍କର ମଧୁର ବନାଇ ରଖିବାର ବହୁତ ଅଧିକ ଆବଶ୍ୟକତା ରହିଛି ବ୍ୟବସାୟିକ ଦୃଷ୍ଟିରୁ ଆପଣଙ୍କୁ ବହୁତ ଭଲ ଧରଣର ଲାଭପ୍ରାପ୍ତିର ବିଶେଷ ଭାବରେ ଯୋଗ ବନୁଛି ସେଥିପାଇଁ ଯଦି ଆପଣ କାର୍ଯ୍ୟ ବ୍ୟବସାୟରେ ଜଡ଼ିତ ଅଛନ୍ତି ତ ସେସବୁରେ ଭଲ ଦିଗ ମିଳିବାର ଆପଣଙ୍କୁ ସ୍ଥିତି ମିଳୁଛି ଯଦି କୌଣସି କାର୍ଯ୍ୟକୁ ଆପଣ କରୁଛନ୍ତି ତ ସେସବୁ କାର୍ଯ୍ୟ ସମ୍ବନ୍ଧିତ আপনার বহু ভাল ধরণের সফলতা প্রাপি যোগ মধ্য সহ আপনার চাকি পরে কাফি লাভপ্রাপ্তি হব এবং আপনার ক্যারি দৃষ্টি এ পরনার বহ ভাল রব্য তা সহ যদি কে বিদ্যার্থী বর্গ মানে উচ্চ শিক্ষা প্রাপি ভালো অবসর প্রাপ্ত করবে ଯାହା ପାଇଁ ଲମ୍ବା ସମୟରୁ ଚାଲି ଆସୁଥିବା ପ୍ରତି କ୍ଷେତ୍ର ଉଚ୍ଚ ଶିକ୍ଷାର କାମନା ଆପଣଙ୍କର ପୂର୍ଣ୍ଣ ହେବ ତା ସହିତ କାର୍ଯ୍ୟକ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଗକୁ ଆସୁଥିବା ସମୟରେ ପଦୋନ୍ନତିର ରାସ୍ତା ଖୋଲିବ ଏବଂ ଆପଣଙ୍କର ନୂଆ ନୂଆ ବିଚାର ଆସିବ ଯାହା ପାଇଁ ଆପଣ କାର୍ଯ୍ୟସ୍ଥଳରେ ଭଲ ପ୍ରଦର୍ଶନ ମଧ୍ୟ କରିପାରିବେ ଆପଣ ଅଚଳ ସମ୍ପତ୍ତି ପ୍ରାପ୍ତି ପାଇଁ ନିବେଶ ମଧ୍ୟ କରିପାରନ୍ତି ତ ଆପଣଙ୍କୁ ସ୍ଥିତି ଲାଭପ୍ରଦ ମଧ୍ୟ ରହିବ କାମ କାର୍ଯ୍ୟ ସମ୍ବନ୍ଧିତ କୌଣସି ମିତ୍ରଙ୍କ ଦ୍ୱାରା ସମ୍ବନ୍ଧ ମଧ୍ୟ ଆପଣଙ୍କର ଭଲ ରହିବ ତା ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ପାରିବାରିକ ଜୀବନରେ ଉଲ୍ଲାସମୟ ବାତାବରଣ ରହିବ ଶୁଭ ସମାଚାର ମିଳିବା କାରଣରୁ ତଥା ପ୍ରବାସ ହେବା କାରଣରୁ ବିଶେଷ ଭାବରେ ମନ ଆପଣଙ୍କର କାଫି ପ୍ରଫୁଲ୍ଲିତ ରହିବ ମିତ୍ରଙ୍କ ଦ୍ୱାରା ସହଯୋଗ ମିଳିବ ଯଦି ଆପଣ ଘର ପରିବାର ସହିତ କୌଣସି ପ୍ରକାରର କାର୍ଯ୍ୟକୁ କରିବା ପାଇଁ ଚାହୁଁଛନ୍ତି ତ ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳ ହେବ ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନପୂର୍ଣ୍ଣ ରହିବ ଏହା ସହିତ ଯଦି ଆପଣ ଚାକିରି କରୁଛନ୍ତି ତ ସାଇଡ଼ ବ୍ୟବସାୟ କରୁଥିବାର ଆପଣ ପ୍ରଯତ୍ନ ମଧ୍ୟ ହୋଇପାରନ୍ତି କିମ୍ବା କାହା ସହିତ ମିଶିକି ଆପଣ କାର୍ଯ୍ୟ ବ୍ୟବସାୟକୁ ନୂଆ ଦିଗ ମଧ୍ୟ ଦେଖାଇପାରନ୍ତି ତା ସହିତ କୌଣସି ପ୍ରକାରର ନିବେଶ କରିବାର ମନ ଯଦି ବନାଉଛନ୍ତି ତ ସେସବୁରେ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ଆପଣଙ୍କୁ ବହୁତ ଅଧିକ ସଫଳତା ମଧ୍ୟ ପ୍ରାପ୍ତ ହୋଇଯିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା କିଛି ଲୋକଙ୍କର ନିଜ ପରିବାର ସହିତ ସ୍ଥିତି ବହୁତ ଭଲ ରହିବ ଏହା ଅତିରିକ୍ତରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ହେବା କାରଣରୁ ତଥା ଜୀବନର ଅନ୍ୟ ପେହେଲୁ ଉପରେ ଅଧିକ ଟାଇମ୍ ଦେବା କାରଣରୁ ବିଶେଷ ଭାବରେ ନିଜ ପରିବାର ଲୋକଙ୍କୁ ଅଧିକ ଟାଇମ୍ ଦେଇପାରିବେ ନାହିଁ ଯାହାଦ୍ୱାରା ଏସବୁର କମି ଆପଣଙ୍କ ପ୍ରିୟଜନଙ୍କ ସହ ଦେଖିବାକୁ ମିଳିବ ତା ସହିତ ଯଦି ଆପଣ ଚାକିରୀ କରୁଛନ୍ତି ତ ଚାକିରିରେ କାମରେ ଆପଣଙ୍କୁ ପୂର୍ଣ୍ଣ ରୂପରେ ଧ୍ୟାନ ଦେବାକୁ ପଡ଼ିବ ଅନ୍ୟଥା ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କୁ ପ୍ରୋବ୍ଲେମର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ କାର୍ଯ୍ୟ ସଫଳତା ପାଇଁ ବିଶେଷ ଭାବରେ ଆପଣଙ୍କୁ ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳର ଆବଶ୍ୟକତା ମଧ୍ୟ ରହିଛି ତା ସହିତ ଆପଣ ଆପଣଙ୍କ ଭିତ୍ତି ପ୍ରଭୃତି ପ୍ରତି କାଫି ସଚେତନ ରହିବେ ତା ସହିତ ଆପଣଙ୍କର ଖର୍ଚ୍ଚ ଆଉ ପରିଶ୍ରମରେ ଉତ୍ଥାନ ପୋଥାନର ସ୍ଥିତି ମଧ୍ୟ ବନିକି ରହିବ ଏହାକୁ ଭଲ ବନେଇବା ପାଇଁ ଆପଣଙ୍କୁ ଉତ୍ତମ ଭିତ୍ତି ପ୍ରବନ୍ଧ ପୂର୍ବରୁ ହିଁ ବନେଇ ରଖିବାର ଅତି ଆବଶ୍ୟକତା ରହିଛି ତେବେ ପ୍ରତିକୂଳ ପରିସ୍ଥିତିରେ ପ୍ରୋବ୍ଲେମରୁ ଆପଣ ବାହାରକୁ ବାହାରିପାରିବେ যুৱ বৰ্গ অনাৱশ্যক কথা বাৰ্তা কুই ঘৰে লৈ ঝগড় হৈ পাৰে মৰীৰ তথা শুভ কাৰ্যান্ত পি তাযোগে এতিয়া কাৰ্য ক্ষেত্ৰৰে কামৰ অধিকতা ৰব কাৰ্য সফলতা পাই এদিনৰে আপোনাক কঠিন পৰিশ্ৰম কৰিবক পাৰিব ତା ସହିତ ଏସବୁ ପରେ କାର୍ଯ୍ୟରେ ବହୁତ ଭଲ ଧରଣର ସଫଳତା ନ ମିଳିବା କାରଣରୁ ମନ ବ୍ୟଥିତ ରହିବ କ୍ରୋଧ ଉପରେ ଆପଣ ନିୟନ୍ତ୍ରଣ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ ଅନ୍ୟଥା ବେବଜା ବିବାଦରେ ଆପଣ ଫସିପାରନ୍ତି ତେଣୁ ଟିକେ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଯଦି କହିବା ଆଜି ଆପଣ କୁଆଡ଼େ ବୁଲାବୁଲିର ବିଶେଷ ଭାବରେ ଯୋଗ ରହିଛି ତେବେ ଆପଣଙ୍କର ପ୍ରେମ ଜୀବନରେ ବୃଦ୍ଧି ହେବ ତା ସହିତ ପ୍ରେମ ସହିତ ଆପଣ ସବୁ ପ୍ରକାରର ସହଯୋଗର ସମ୍ଭାବନା ମଧ୍ୟ ଉତ୍ପନ୍ନ ହେବାକୁ ଯାଉଛି ଜଣେ ଆଉ ଜଣଙ୍କର କାମ କାର୍ଯ୍ୟକୁ ନେଇ ଆଜି ସହଯୋଗ ପୂର୍ଣ୍ଣ ସ୍ଥିତି ରହିବ ତା ସହିତ ଯଦି କହିବା ଏ ଦିନରେ ଆପଣ ଆପଣଙ୍କ ପ୍ରେମ ଜୀବନର ପୂର୍ଣ୍ଣ ରୂପରେ ଆନନ୍ଦ ମଧ୍ୟ ନେବେ ଆଉ ନିଜ ଉପରେ ଗମ୍ଭୀର ଆଉ ସ୍ପେଶାଲ ଫିଲ୍ କରିବେ ଯାହାଦ୍ୱାରା ଆପଣଙ୍କ ପ୍ରେମ ଜୀବନରେ ମଧୁରତା ଆହୁରି ଅଧିକ ବଢ଼ିବ ଜଣେ ଆଉ ଜଣଙ୍କ ପ୍ରତି ଆକର୍ଷଣର ସ୍ଥିତି ମଧ୍ୟ ରହିବ ତା ସହିତ ପ୍ରେମ ସମ୍ବନ୍ଧକୁ ନେଇ ବିଶେଷ ଭାବରେ ଆଜିର ସ୍ଥିତି ଆପଣଙ୍କର କାଫି ଅନୁକୂଳ ରହିବ ତା ସହିତ ଆପଣ ଆପଣଙ୍କର ପ୍ରେମୀ ପ୍ରେମିକାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିକି ଜଣେ ଆଉ ଜଣଙ୍କ ସହିତ ନିଜର ଟାଇମ୍କୁ ସ୍ପେଣ୍ଡ ମଧ୍ୟ କରିବାକୁ ଚେଷ୍ଟା କରିବେ ଏହା ସହିତ ଯଦି ଆପଣ କାହାକୁ ପ୍ରେମ କରୁଛନ୍ତି ଆଉ ତାଙ୍କୁ କହି ନଥିଲେ ତ ଏ ସମୟରେ ଜଣେ ଆଉ ଜଣଙ୍କୁ ବୁଝିବା ଆଉ ଜଣେ ଆଉ ଜଣଙ୍କୁ ବୁଝେଇବାର ଅତି ଆବଶ୍ୟକତା ରହିଛି ଯଦି ଆପଣ ପୂର୍ବରୁ ହିଁ କାହାକୁ ପ୍ରେମ କରୁଛନ୍ତି ତ ଆପଣ ତାଙ୍କୁ ପ୍ରପୋଜ୍ ମଧ୍ୟ କରିପାରନ୍ତି ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ବା ଲକି ଦିନ ସାବ୍ୟସ୍ତ ହେବାକୁ ଯାଉଛି ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ଯଦି କହିବା ଏ ଦିନରେ ଗ୍ରହଙ୍କର ସ୍ଥିତି ଆପଣଙ୍କର ଅନୁକୂଳ ରହିବା କାରଣରୁ ଆର୍ଥିକ ଲାଭ ଏବଂ ଚାକିରିରେ ଅତ୍ୟନ୍ତ ଲାଭର ବିଶେଷ ଭାବରେ ଯୋଗ ବନୁଛି କାରବାର ଆପଣଙ୍କର ବହୁତ ଭଲ ଚାଲିବ ଏବଂ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଧରଣର ସଫଳତା ମିଳିବା କାରଣରୁ ଧନ ଲାଭର ସ୍ଥିତି ମିଳିବ ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ସମୟ କାଫି ଭଲ ରହିବ ଏହା ସହିତ ଯଦି କହିବା ଆପଣ ବିଶେଷ ଭାବରେ ପ୍ରପର୍ଟିରେ ମଧ୍ୟ ନିବେଶ କରିପାରନ୍ତି ଯାହା ଆପଣଙ୍କ ପାଇଁ ଆଗକୁ ଯାଇକି ଭବିଷ୍ୟତରେ ବହୁତ ଲାଭଦାୟକ ଭରା ସିଦ୍ଧ ହେବ ତା ସହିତ ଧନର ଲେଣ ଦେଣ ପାଇଁ ଆଜିର ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବାକୁ ଯାଉଛି କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କର ଅନୁକୂଳ ବାତାବରଣ ରହିବ ତା ସହିତ କାର୍ଯ୍ୟଭାରର ମଧ୍ୟ ଅଧିକତା ରହିବ କିନ୍ତୁ କାର୍ଯ୍ୟରେ ସଫଳତା ମିଳିବା କାରଣରୁ ଧନ ଲାଭର କାଫି ଭଲ ସ୍ଥିତି ବନିବ ଚାକିରିରେ ବହୁତ ଭଲ ଲାଭର ବିଶେଷ ଭାବରେ ଆପଣଙ୍କ ପାଇଁ ଯୋଗ ବନୁଛି ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଆସନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଯଦି କହିବା ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖିବାର ଅତି ଆବଶ୍ୟକତା ରହିଛି କାରଣ ଅତ୍ୟଧିକ ଭାବିବା ଏବଂ ଚିନ୍ତା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ମଧ୍ୟ ଯାଇପାରେ ଏହା ସହିତ ପେଟ ସମ୍ବନ୍ଧିତ ସମସ୍ୟା ମଧ୍ୟ ଆପଣଙ୍କର ଅଧିକ ପ୍ରୋବ୍ଲେମ୍ ମଧ୍ୟ କରିପାରେ ସେଥିପାଇଁ ନିଜର ସ୍ୱାସ୍ଥ୍ୟକୁ ଆପଣ ନେଗେଟିଭ୍ ବିଚାରଠାରୁ ଦୂରେଇ ରୁହନ୍ତୁ ଭାବିବା ଠାରୁ ଆପଣ ଆପଣଙ୍କର ସମୟକୁ ବ୍ୟର୍ଥ କରନ୍ତୁ ନାହିଁ ତା' ସହିତ ନିଜର ଖାଦ୍ୟପେୟ ଉପରେ ଆପଣ ବିଶେଷ ରୂପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ ଏହା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ସ୍ନାନ ଆଦି ବିଶେଷ ଭାବରେ କରିସାରିବା ପରେ ପୂଜା ଘରେ ବିଶେଷ ଭାବରେ ହଳଦୀର ମାଳାକୁ ରଖନ୍ତୁ ତା ସହିତ ଭଗବାନ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଇ ତାଙ୍କୁ ଆପଣ ଲଡ଼ୁ ଭୋଗ ପ୍ରସାଦ ରୂପେ ଲଗାନ୍ତୁ ଏହା ସହିତ ନିଜର ମନୋକାମନା କହିଦିଅନ୍ତୁ ଏପରି କରିବା ଦ୍ୱାରା ହିଁ ଭଗବାନ ଶ୍ରୀ ହରି ବିଷ୍ଣୁ ବହୁତ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହେବେ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଥିଲା ସବୁ ପ୍ରୋବ୍ଲେମ୍କୁ ଅନ୍ତ କରିବେ ଆଉ ଆପଣ ଏପରି କରିବା ଦ୍ୱାରା ଶୀଘ୍ର ହିଁ ବିଶେଷ ଭାବରେ ଲାଭ ମଧ୍ୟ ପ୍ରାପ୍ତ କରିବେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ ସଚେତ୍ରେ କମେଣ୍ଟ ବକ୍ସରେ ଜୟ ଶ୍ରୀ ହରି ବୋଲି ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆପଣ ଆଦ ବି ଭୁଲନ୍ତୁ ନାହିଁ ଧନ୍ୟବାଦ